ଜୟନ୍ତୀ ଦାସ ଆଜ୍ଞା ନପଳା ଗୋଷ୍ଠୀ ସ୍ତ୍ରୀ କ'ଣ କ୍ରାଇମବ୍ରାଞ୍ଚ ଆସିଥିଲେ କେମିତି କ'ଣ ପରିବାର ଲୋକଙ୍କୁ ଆପଣଙ୍କୁ କେମିତି ବଞ୍ଚାଇଲା କ୍ରାଇମବ୍ରାଞ୍ଚ ଘର ସବୁ ଯାଞ୍ଚ କଲେ ସବୁ ଜିନିଷପତ୍ର ସବୁ ଯାଞ୍ଚ କଲେ ବ୍ୟାଙ୍କ ଖାତା ନେଲେ ବ୍ୟାଙ୍କ ଖାତା ସବୁ ଦେଖିଲେ କାହାର କାହାର ବ୍ୟାଙ୍କ ଖାତା ନେଲେ ମୋର ଏକା ବ୍ୟାଙ୍କ ଖାତା ମୋର ଗୋଟେ ଜଣର ଏକା ବ୍ୟାଙ୍କ ଖାତା ଅଛି ଝିଅର ତ ବୟସ ହେଇନି କାହାର ବ୍ୟାଙ୍କ ଖାତା ଆଉ ନାହିଁ ଏକାଉଣ୍ଟ କାହାର ନାହିଁ ଖାଲି ମୋର ଗୋଟେ ଏକାଉଣ୍ଟ କ'ଣ କ'ଣ କହିକି ବ୍ୟାଙ୍କ ଖାତା ନେଲେ ଦେଖିବୁ କହିକି ବ୍ୟାଙ୍କ ଖାତା ସବୁ ଇଏ ନେଲେ ବ୍ୟାଙ୍କକୁ ଯାଇଥିଲେ ଦେଖିଲେ ପଚାରିଲେ କ'ଣ ବ୍ୟାଙ୍କ ଖାତାରେ ଆପଣଙ୍କର କେମିତି କ'ଣ କିଛି ଟଙ୍କା କିଛି ନାହିଁ ଟଙ୍କା 13 ବର୍ଷ ତଳେ ତଳ ଘରଟା କରାହେଇଥିଲା ଲୋନ୍ କାଢ଼ିକି ସେଇଟା ଦେଖିଲେ ଆଉ 3-4 ବର୍ଷ ଉପର ରୁମ୍ଟା ଯେଉଁ କରାହେଇଛି 2ଟା ରୁମ୍ ସେଇଟାକୁ ବ୍ୟାଙ୍କ ଲୋନ୍ କାଢ଼ିକି କରାହେଇଛି କଥାବାର୍ତ୍ତା ନାହିଁ କିଛି ସିଆଡ଼ୁ କଥା ଆସିନି କି ଆମେ ଚାହିଁବି ତ କଥା ହେବାକୁ ଚାହିଁବି ମ୍ୟାଡ଼ାମ୍ ଆ ଭିତରେ କ'ଣ ଦେଖୁଛନ୍ତି ଆପଣ କ'ଣ ହେଇଥିବ ବୋଲି ଭାବୁଛନ୍ତି କ'ଣ ଦେଖୁଛନ୍ତି ମ୍ୟାଡ଼ାମ୍ ଆପଣ ଘଟଣାକୁ ଦେଖିଲେ ସବୁ ଘଟଣା ଦେଖିକି କ'ଣ କହି ତଦନ୍ତ ତ ଚାଲିଛି ଆଉ ତାଙ୍କର ବି ସବୁ ପରୀକ୍ଷା ଚାଲିଛି ସେଇଟା ଆଉ ମୁଁ କ'ଣ କହିବି ଯାହା ସତଟା ସେଇଟା ବାହାରକୁ ଆସୁ ମ୍ୟାଡ଼ାମ୍ ଏ ଯେଉଁ କ୍ରାଇମବ୍ରାଞ୍ଚ ଆସିଥିଲେ ସେମାନେ କିଭଳି ତଦନ୍ତ କିଭଳି ଥିଲା ମାନେ କୁଲ୍ ରହି ମାନେ ଇଏ ରହିଥିଲା ନା ସେମିତି କିଛି ଏପଟ ସେପଟ କିଛି କିଛି ନାହିଁ ଶାନ୍ତ ଭାବରେ ସବୁ ଯାଞ୍ଚ ହେଇଛି ଆପଣ ପୁରା ସହଯୋଗ କରୁଛି ସପୋର୍ଟ କରୁଛି ଆଉ ଯେଉଁ ପ୍ରେସ୍କ୍ରିପ୍ସନ୍ ଯେଉଁ କଥା କୁହାହଉଥିଲା ଆଉ ସବୁକୁ ଦେଖା ହେଇଛି କି ଦେଖେଇଛନ୍ତି ଦେଇଛନ୍ତି କି ମ୍ୟାଡ଼ାମ୍ ସେଇଟା ପ୍ରେସ୍କ୍ରିପ୍ସନ୍ ଯେଉଁ ରହିଥିଲା ସେ ସମୟରେ ପ୍ରେସ୍କ୍ରିପ୍ସନ୍ ନେଇଛନ୍ତି ସେମାନେ କେତେଟା ଥିଲା ଖୋଜିକି ଆମେ ଯେତିକି ଅଛି ସେତିକି ଦେଇଛୁ ମ୍ୟାଡ଼ାମ୍ ଆଉ ଗୋଟେ କଥା ଯେଉଁ ଘଟଣା ଯେତେ ଚର୍ଚ୍ଚିତ ହେଉଛି ସେତେ ବିଭିନ୍ନ ମୋଡ଼ ମଧ୍ୟ ନେଉଛି କୁହାଯାଉଛି ଯେ ଆପଣଙ୍କ ସ୍ୱାମୀଙ୍କୁ ହୁଏତ ମୋହରା କରିକି ଏମିତି କରାଯାଇଥାଇପାରେ ଏଇଟା ତ ମୁଁ କହିପାରିବିନି ମୁଁ ଜାଣିନି କି ମୋତେ କହିନାହାନ୍ତି ହେଲେ ମୁଁ ଜାଣିବି କେମିତି ଏ ଦିଗରେ ହେଲେ ଆପଣ ପରିବାର ତରଫରୁ ତଦନ୍ତ ଦାବି କରିବେ ସେଇଟା ତ ତଦନ୍ତ ଚାଲିଛି ତଦନ୍ତ ପଛେ ଜଣାପଡ଼ିବ କ'ଣ ଆପଣ କୁହାଯାଉଛି ଯେ ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ଏମିତି ସମ୍ପୃକ୍ତ ଥାଇଛନ୍ତି ଆପଣଙ୍କ ସ୍ୱାମୀଙ୍କୁ ମୋହରା କରୁଛନ୍ତି ଏଇ ବିଷୟ ମୁଁ ଜାଣିନି କାର୍ ସେଇଟା ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଥିଲେ ଦିଆ ମୁଁ ଜାଣିଛି କେତେ ଟଙ୍କାକୁ କ'ଣ ଏଇଟା ମୁଁ ଜାଣିନି ମୁଁ ଯାହା ନ୍ୟୁଜରେ ଶୁଣିଲି 50,000 ଟଙ୍କା ଦେଇଛନ୍ତି ଆଉ 50,000 ଟଙ୍କା ଦେବାକୁ ଥିଲା ସେତିକି ସତ କ'ଣ ପଦାକୁ ଆସୁ ଆପଣ ଦାବି କରିବେ ସତ ଯାହା ସତ ଅଛି ତାହା ପଦାକୁ ଆସୁ ଆପଣଙ୍କ ସ୍ୱାମୀ କାହିଁକି ମାରିବେ ମ୍ୟାଡ଼ାମ୍ ଆପଣ ଆପଣ ଭାବିପାରୁଛନ୍ତି ଆପଣ ମୁଁ ତ ଭାବିପାରୁନି ମୁଁ ନିଜେ ଭାବିପାରୁନି ଯେ ଏମିତି କ'ଣ ଗୋଟେ ହେଇଗଲା ଯାହା ସତ ତାହା ତଦନ୍ତ ଚାଲିଛି ସତ ବାହାରକୁ ଆସୁ ଯଦି ଆପଣଙ୍କ ସ୍ୱାମୀଙ୍କୁ ମୋହରା କରିଥିବେ କୌଣସି ବଡ଼ ପ୍ରଭାବଶାଳୀ ନେତା ତାହା ମଧ୍ୟ ପଦାକୁ ଆସିବ ଆପଣ ଦାବି କରିବେ ନାଇଁ ମୁଁ ସେଇଟା କେମିତି ଦାବି କରିବି ମୁଁ ଜାଣିନି ମୋହରା କରିଛନ୍ତି କି କ'ଣ କରିଛନ୍ତି ମୁଁ ଜାଣିନି ସେଇଟା ମୁଁ କହିପାରିବିନି ମ୍ୟାଡ଼ାମ୍ ଆଉ ଗୋଟେ କଥା ଦେଖନ୍ତୁ ଏ ଯେଉଁ ହୋଟେଲ କରିଥିଲେ ଆପଣଙ୍କ 150ର ତାଙ୍କୁ ମଧ୍ୟ ପଚରାଉଚରା କରାହେଇଛି କ'ଣ ପଚରାଉଚରା କରିଛନ୍ତି ଆପଣ କିଛି କହିଛନ୍ତି ସେ ବିଷୟ ମୁଁ ଜାଣିନି ସେଇଟା 150ର ମୁଁ ପଚରାଉଚରା କରୁଛନ୍ତି 150ର ଜାଣିବେ ଆଉ ତାଙ୍କୁ ପଚରାଉଚରା କରାହେଇଥିଲା କି ଆପଣ ପୁଅ ହଉ କିମ୍ବା ଆପଣ ଝିଅକୁ ସେମାନଙ୍କୁ କିଛି ପଚରା ସେମାନେ ଛୋଟ ପିଲାମାନେ ସେମାନଙ୍କୁ କାହିଁକି ପଚରାଉଚରା କରିବେ 150ର ମୁଁ ନେଇଥିଲେ 150ର ମୁଁ ପଚରାଉଚରା ମ୍ୟାଡ଼ାମ୍ ଏ ଯେଉଁ ଆପଣ ଯେଉଁ ରହିଥିଲେ ପିଲାଙ୍କର ଛୋଟ ପିଲାଙ୍କର ଯେଉଁ ଆପଣଙ୍କ ପୁଅ ଝିଅର ସେମାନେ ସ୍କୁଲ କଲେଜ କ୍ୟାରିୟର କେଉଁଠି ଏଇଠି ରହିଥିଲା ନା ସେ ଝାରସୁଗୁଡ଼ା ଡିଏଭିରେ ପଢ଼ୁଥିଲେ ତାପରେ ଏଇଠି ଆସିଲା ପରେ ବି ଡିଏଭିରେ ପଢ଼ୁଥିଲେ ତାପରେ ତକ୍ଷଶିଳା ଝାରସୁଗୁଡ଼ାରେ କେତେ ବର୍ଷ ଆପଣ ରହିଥିଲେ ଝାରସୁଗୁଡ଼ା 4-5 ବର୍ଷ ଥିଲି ଯେଉଁଦିନ ଘଟଣା ହେଇଥିଲା ସେଦିନ ଆପଣ ଭାଇ ଆସିଥିଲେ ସେଦିନ କ'ଣ ଗାଁରେ କ'ଣ କାର୍ଯ୍ୟକ୍ରମ ଥିଲା ନା କ'ଣ କ'ଣ ତ ଥିଲା ବୋଲି କହୁଥିଲେ କ'ଣ ଭୋଜି ଥିଲା ବୋଲି କହୁଥିଲେ ମୁଁ ତ ଏତେ ଜାଣିନି କ'ଣ ବୁଝିଥିଲା ସେ ମୁଁ ଜାଣିନି ମୁଁ ତ ସେଇଠି ଥିଲି ମୋ ପାଖକୁ ତ କିଏ ଭୋଜି ଇଏକୁ ଆସୁନଥିଲେ କହିବା ପାଇଁ ସବୁ ତ ଯାହା ଏଇଠି ପିତୃ ଘର ବୋଲି ଏଇଠି ଆସୁଥିଲେ ସବୁ ଭୋଜି କାର୍ଯ୍ୟ କହିବା ପାଇଁ ଠିକ୍ ଅଛି